ନମସ୍କାର ବନ୍ଧୁଗଣ, ଆଜିର ଏହି ପବିତ୍ର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏହି ସଂସାର ଅଶାନ୍ତି, ଦୁଃଖ ଏବଂ କ୍ରୋଧରେ ଭରି ରହିଛି। ପ୍ରତିଟି ମଣିଷ ନିଜ ଜୀବନରେ କୌଣସି ନା କୌଣସି କାରଣ ପାଇଁ କାନ୍ଦୁଛି ଏବଂ ସବୁକିଛି ପାଇ ମଧ୍ୟ ଶେଷରେ ହାରିଯାଉଛି। କିନ୍ତୁ ଏହିସବୁ ଦୁଃଖରୁ ମୁକ୍ତି ପାଇବାର ବାଟ କ'ଣ? ମନକୁ ଶାନ୍ତ ଏବଂ ପବିତ୍ର ରଖିବାର ରହସ୍ୟ କ'ଣ? ଆଜି ଆମେ ଜାଣିବା ବୋଧିସତ୍ତ୍ୱ ଏବଂ ଜଣେ ସ୍ୱର୍ଗର ଦେବକନ୍ୟାଙ୍କ ମଧ୍ୟରେ ହୋଇଥିବା ସେହି ପାଞ୍ଚଟି ପ୍ରଶ୍ନ ଏବଂ ଉତ୍ତର, ଯାହା ମନୁଷ୍ୟ ଜୀବନର ସବୁଠାରୁ ବଡ଼ ସତ୍ୟ ଏବଂ ପ୍ରକୃତ ବିଜୟ ବିଷୟରେ ବୁଝାଇଥାଏ। ଏହି ପାଞ୍ଚଟି ପ୍ରଶ୍ନର ଉତ୍ତର ଆପଣଙ୍କ ଜୀବନ ଜୀଇଁବାର ଶୈଳୀକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। ହେ ଗୁରୁଦେବ, ଏହି ଅଶାନ୍ତ ପୃଥିବୀରେ ମଣିଷ କିପରି ଶାନ୍ତି ପାଇବ? ହେ ଦେବକନ୍ୟା, ଏହି ପଦ୍ମ ଫୁଲକୁ ଦେଖ। ତାହା ପଙ୍କ ଭିତରୁ ଜନ୍ମ ହୋଇ ପୁରା ପବିତ୍ର ହୋଇ ଉପରେ ହସୁଛି। ମଣିଷ ଜୀବନ ମଧ୍ୟ ସେମିତି। ସଂସାରରେ ଯେତେ ଦୁଃଖ ଥିଲେ ବି ଯିଏ ମନକୁ ପବିତ୍ର ରଖେ, ସେ ହିଁ ଶାନ୍ତି ପାଏ। ପ୍ରଭୁ, ମଣିଷ ନିଜ ଜୀବନରେ ଏତେ କାନ୍ଦେ କାହିଁକି? ତାର ଦୁଃଖର ଶେଷ କେଉଁଠି? ଦେବୀ, ମଣିଷର ଦୁଃଖ ତାର ମୋହ ଓ ଅତ୍ୟଧିକ ଆଶାରୁ ଜନ୍ମ ହୁଏ। ଏହି ପୋଖରୀର ପାଣି ପରି ମନକୁ ସ୍ଥିର ରଖିଲେ ସବୁ ଦୁଃଖ ଦୂର ହୋଇଯାଏ। ପ୍ରଭୁ, ଏହି ସଂସାରରେ ସବୁଠାରୁ ସୁନ୍ଦର ଜିନିଷ କ'ଣ? ହେ ଦେବକନ୍ୟା, ଏହି ବାହାର ଚେହେରା ତ କିଛି ଦିନର ଅତିଥି। ସମୟ ଆସିଲେ ନଷ୍ଟ ହୋଇଯାଏ। କିନ୍ତୁ ମଣିଷ ଭିତରେ ଥିବା ସରଳତା, ଦୟା ଓ ମଣିଷପଣିଆ ହିଁ ସଂସାରର ସବୁଠାରୁ ସୁନ୍ଦର ଜିନିଷ। ପ୍ରଭୁ, ଏହି ଦୁନିଆରେ କିଛି ଲୋକଙ୍କୁ ଏତେ କଷ୍ଟ ଓ ସଂଘର୍ଷ କରିବାକୁ ପଡ଼େ କାହିଁକି? କ'ଣ ସେମାନଙ୍କର ଭାଗ୍ୟ ଖରାପ? ନା ଦେବୀ, ସଂଘର୍ଷ ହିଁ ମଣିଷକୁ ଶକ୍ତିଶାଳୀ କରେ। ଯେମିତି ସୁନା ନିଆଁରେ ପୋଡ଼ି ହେଲା ପରେ ଆହୁରି ଅଧିକ ଚମକେ, ସେମିତି ସଂଘର୍ଷ ମଣିଷର ଭିତରର ସୁଗୁଣକୁ ଦୁନିଆ ସାମ୍ନାକୁ ଆଣେ। ଭଗବାନ ଯାହାକୁ ବଡ଼ ଦାୟିତ୍ୱ ଦିଅନ୍ତି, ତାକୁ ହିଁ ଅଧିକ ପରୀକ୍ଷା କରନ୍ତି। ପ୍ରଭୁ, ଏହି ପୃଥିବୀରେ ମଣିଷ ସବୁ କିଛି ପାଇ ମଧ୍ୟ ସବୁଦିନ ପାଇଁ କାହିଁକି ହାରିଯାଏ? ତାର ପ୍ରକୃତ ବିଜୟ କେଉଁଠି? ଦେବୀ, ମଣିଷ ଯେଉଁଦିନ ନିଜ ଭିତରର ମୁଁ ଏବଂ ଅହଙ୍କାରକୁ ଜିତିପାରିବ, ସେହିଦିନ ହିଁ ସେ ପ୍ରକୃତ ବିଜେତା ହେବ। ଯେଉଁ ହାତ ସଂସାରରୁ କିଛି ପାଇବା ପାଇଁ ବଢ଼ିଥାଏ, ତାହା ଦିନେ ଖାଲି ହେଇଯାଏ। କିନ୍ତୁ ଯେଉଁ ହାତ ଅନ୍ୟକୁ ସାହାଯ୍ୟ କରିବା ପାଇଁ ପ୍ରାର୍ଥନା କରେ, ତାହା ସବୁଦିନ ପାଇଁ ଅମର ହେଇ ରହିଯାଏ। ବନ୍ଧୁଗଣ, ବୋଧିସତ୍ତ୍ୱଙ୍କର ଏହି ପାଞ୍ଚଟି ଉତ୍ତରରୁ ଆମକୁ ଶିଖିବାକୁ ମିଳେ ଯେ ଜୀବନରେ ଧର୍ମ ଏବଂ ସନ୍ତୋଷ ହିଁ ସବୁଠାରୁ ବଡ଼ ସୁଖ। ମନକୁ ପବିତ୍ର ଏବଂ ସ୍ଥିର ରଖିବା ହିଁ ମଣିଷର ପ୍ରକୃତ ବିଜୟ। ଏହି ପାଞ୍ଚଟି ପ୍ରଶ୍ନ ମଧ୍ୟରୁ ଆପଣଙ୍କୁ କେଉଁ ପ୍ରଶ୍ନର ଉତ୍ତର ସବୁଠାରୁ ଭଲ ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଯଦି ଆପଣଙ୍କୁ ଆଜିର ଏହି ଆଧ୍ୟାତ୍ମିକ ଭିଡ଼ିଓ ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ନିଜ ପ୍ରିୟଜନମାନଙ୍କ ସହିତ ସେୟାର କରନ୍ତୁ। ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣଙ୍କ ସମୟ ପାଇଁ ବହୁତ ବହୁତ ଧନ୍ୟବାଦ। ଭଗବାନ ଆପଣଙ୍କ ମନକୁ ଶାନ୍ତ ଏବଂ ପବିତ୍ର ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।